ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାଦିଷ୍ଟ ଓ ସହଜ ଛତୁ ତରକାରୀ ବନେଇବା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଏକ ପାତ୍ରରେ ଗରମ ପାଣି ନେଇ ସେଥିରେ ଅଳ୍ପ ହଳଦୀ ମିଶାଇବା ଓ ଛତୁକୁ ଛୋଟ ଛୋଟ ଖଣ୍ଡ କରି ସେହି ପାଣିରେ 5 ମିନିଟ୍ ପାଇଁ ରଖି ଭଲ ଭାବରେ ତାକୁ ଧୋଇଦେବା। ପ୍ରଥମେ ଗୋଟେ କଡ଼େଇ ନେଇଯିବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷକୁ ଫୁଟେଇ ଦେବା। ସୋରିଷ ଫୁଟିଗଲା ପରେ ଛତୁକୁ ପକାଇଦେବା। ଛତୁଟାକୁ ଭଲ ଭାବରେ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପାଣିଟା ମରି ଆସିଲାଣି। ଏବେ ଗୋଟେ ପାତ୍ରକୁ ବାହାର କରିଦେବା। କଡ଼େଇରେ ତେଲ ଗରମ କରି କଟା ପିଆଜ ପକାଇ ହାଲକା ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ପକାଇକିନି ଭଲ ଭାବରେ ତାକୁ ମିଶାଇଦେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଥିରେ କଟା ଟମାଟୋକୁ ଆମେ ପକାଇଦେବା। ଟମାଟୋଟା ସଫ୍ଟ ହେଇସାରିଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜୁଥିବେ। ସଫ୍ଟ ହେଇସାରିଲା ପରେ ତାକୁ ସେଥିରେ ଆମେ କ'ଣ କରିବା ନା, ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଓ ଲଙ୍କା ପାଉଡ଼ର, କରି ପାଉଡ଼ର, ଧନିଆ ପାଉଡ଼ର ପକାଇକିନି ଭଲ ଭାବରେ ମସଲାଟାକୁ କଷିଦେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି ଆଉ ଗୋଲ୍ଡେନ୍ କଲର୍ ବି ପଳେଇ ଆସିଲାଣି। ସେଥିରେ ଆମେ ଛତୁ ପକାଇଦେବା। ଛତୁକୁ 2 ମିନିଟ୍ ପାଇଁ ଭଲ ଭାବରେ ତାକୁ କଷିଦେବା। ସେଥିରେ ଅଳ୍ପ ଟିକେ ପାଣି ମିଶାଇଦେବା। ବର୍ତ୍ତମାନ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଛତୁ ଆମର ପୁରା ରେଡ଼ି ହେଇ ଆସିଲାଣି ଆଉ ଭଲ ଭାବରେ ମସଲା ବି ଭଲ ସୁନ୍ଦର ଭାବେ ଦେଖାହେଉଛି ଆଉ କଲର୍ ବି ବଢ଼ିଆ ଦେଖାହେଉଛି ଓ ତାକୁ ଏବେ ଆମେ ଧନିଆ ପତ୍ରରେ ତାକୁ ସଜାଡ଼ି ଦେବା। ସ୍ୱାଦିଷ୍ଟ ଛତୁ ତରକାରୀ ଏବେ ଆମର ପ୍ରସ୍ତୁତ।